ବୁଝିଲୁ ତୁ ସବୁବେଳେ ଲେଟ୍ କହିଦଉଛୁ। ଏ ନାହିଁ ସାଙ୍ଗ, ସକାଳୁ ସକାଳୁ ଉଠିବାଟା ଭାରି କଷ୍ଟ ହଉଛି। ହେଲେ ଆଜି ତ 5 ମିନିଟ୍ ଆହୁରି ଅଛି ସାଙ୍ଗ। ଟିକେ ଜୋରରେ ଚାଲୁନୁ। ଏଇଟା ସାଇକେଲ କେଟିଏମ୍ ବାଇକ୍ ନୁହେଁ ଯେ ଜୋରରେ ଉଦିକି ପଳେଇବି। ସାଇକେଲ ତ ତଳେଇ ଜାଣିନୁ, ସେଥିରେ ପୁଣି ମୋଟା ହେଇଛୁ। ପେଡାଲ ମାରି ମାରି ମୋ ପେଣ୍ଟା ଦରଜ ହେଇଗଲାଣି ପୁରା। ହେରା ସାଙ୍ଗ କାଇଁ ରାଗୁଛୁ? କାଲି ତୁ ଯଦି ଶୀଘ୍ର ନ ଆସିବୁ ମୁଁ ତତେ ତାରିକି ପଳେଇମି। ହଉ ହଉ ସାଙ୍ଗ, ହେରା କାଲିଠୁ ମୁଁ ଶୀଘ୍ର ଆସିବି। ଚାଲେ ଏଥର। ପିଲାମାନେ ଆଜି ହେଡ୍ ସାର୍ ଆସିବେ, ତମ ମାନଙ୍କୁ ପ୍ରଶ୍ନ ପଚାରିବେ। ସମସ୍ତେ ଠିକ ଠିକ ଉତ୍ତର ଦବ। ନ କହି ପାରିଲେ ତମର ଦିନେକୁ ମୋର ଦିନେ। ହେରା ବୁଝିଲୁ ସାଙ୍ଗ, ଯୋଉଠି ବସିବୁ ସେଇଠି ବିପଦ। ସାଙ୍ଗ କିଛି ବିପଦ ନାହିଁ, ମୋବାଇଲରେ ଗୁଗୁଲ କୁ ପଚାରିଦବା, ସିଏ କହିଦବ, ଆମେ କହିଦବା। ନା ନା, ମତେ ଭାରି ଡର ଲାଗୁଛି। କିଛି ହବନି ରେ। ସାର୍ ନମସ୍କାର, ଆସନ୍ତୁ। ନମସ୍କାର ନମସ୍କାର। ଆଚ୍ଛା, ମୁଁ ପ୍ରଶ୍ନ ପଚାରିବି, ଯାହାକୁ ଉତ୍ତର ଆସିବ ସେ ହାତ ଉଠେଇବ। ଆଚ୍ଛା କହିଲ, 26 ନୂଆ କେତେ? ଆଜ୍ଞା ଜଲ୍ଦି ମାରେ, 26 ନୂଆ କେତେ, ଜଲ୍ଦି ମାରେ। ଆରେ ମୁଁ କହିବି। ଆଜ୍ଞା ମୁଁ ହାତ ଟେକି ଦେଇଛି, ଜଲ୍ଦି ଦେଖେ 26 ନୂଆ କେତେ, ଜଲ୍ଦି ଜଲ୍ଦି ଦେଖେ। ହେରା ହରେ ଦେଖୁଛି। ଆରେ କ୍ଲାସ ରେ କଣ ଏଇ ଗୋଟିଏ ପିଲା ଜାଣିଛି? ହଉ କାଟିଆ ତୁ କହ। ଆରେ 234। ଆଚ୍ଛା କହିଲ, 19 ସତା କେତେ? ଆରେ ମୁଁ କହିବି। ଆଜ୍ଞା ଦେଖେ ଦେଖେ ଦେଖେ। ଆରେ ତୁ କଣ ସବୁଥିରେ ହାତ ଟେକି ଦଉଛୁ? ମୁଁ ବି ଉତ୍ତର ଦେବି, ଦେଇକି ଭଲ ପିଲା ହେବି। ପର ପ୍ରଶ୍ନରେ କହିବୁ ହେଲା। ହଉ କହ। ଆରେ 133। ବହୁତ ବଢିଆ କାଟିଆ। ଆଉ ସବୁ ପିଲା କଣ ଗଧ ନା କଣ? ଠିଆ, ଏଥର ମୁଁ କହିବି ରେ। ହଉ ତୁ କହିବୁ। ଆଚ୍ଛା କହିଲ ଦେଖି, ଓଡିଶାର ପଡୋଶୀ ରାଜ୍ୟ ସବୁ କିଏ? ଦେଖିକି କହରେ ଜଲ୍ଦି, ହେରା ମୁଁ ହାତ ଟେକି ଦେଇଛି ଯେ। ରେ ପୁଣି ପଛଧାଡି ପିଲା। ବୁଝିଲେ ମ୍ୟାଡାମ, ଆପଣଙ୍କ କ୍ଲାସ ରେ ଏଇ 2ଟା ପିଲା ହିଁ ବୋଧେ ପାଠ ପଢୁଛନ୍ତି। ଠିଆ, ହେରା କହରେ ଜଲ୍ଦି। ହଉ କହିଲୁ। ଠିଆ, କହୁନୁ। ରେ ତୋର ନେଟ ବୁଲୁଛି। ଆରେ କହୁନୁ, କଣ ହଉଛୁ? ହାତ ତ ଟେକି ଦେଇଥିଲୁ, ଉତ୍ତର ଦଉନୁ। କହୁନୁ, କହରେ। ଆରେ ଆଉ କହିପାରିବିନି, ତୋର ଇଣ୍ଟରନେଟ ତଳିଗଲା। ଆରେ କହୁଛୁ ନା ଦେଖିବୁ ଏଇନେ? କହୁଛି ସାର୍। କଟକ, ଢେଙ୍କାନାଳ, ବାଂଲାଦେଶ, ଅନୁଗୁଳ। ଚୁପ୍, ଏଗୁଡା ଆମ ପଡୋଶୀ ରାଜ୍ୟ। ହାତକୁ ଷଣ୍ଢ ଭଳିଆ ଟେକି ପକେଇଲା, ଗଜ ମୂର୍ଖ କୁଟିକାର। ରେ ଚମ୍ପା ତୁ କହିଲୁ। ସାର୍, ଆମ ପଡୋଶୀ ରାଜ୍ୟ ହେଲେ ଆନ୍ଧ୍ରପ୍ରଦେଶ, ଛତିଶଗଡ, ଝାଡଖଣ୍ଡ ଆଉ ପଶ୍ଚିମବଙ୍ଗ। ଭେରି ଗୁଡ୍। ଆଚ୍ଛା ତ୍ରିଭୁଜ କାହାକୁ କୁହାଯାଏ? କାଟିଆ ତୁ କହ। ତାଏ ତ୍ରିଭୁଜ ଜାଣିନି। ତାହେଲେ କଣ ଜାଣିଛୁ? ଆରେ ତରଭୁଜ। ଖାଲି ତରଭୁଜ ଖାଇବା ଜାଣିଛୁ ନାଇଁ? ଆଜି ତୁମକୁ ମୁଁ ସହଜରେ ଛାଡୁନି। କାଟିଆ ଏଠିକି ଆସିଲୁ, ଇଂଲିଶ ରେ ଟ୍ରାନ୍ସଲେଟ କର। ବଡ ମାଛ ତରକାରୀ। ଠିକ ମଦର ଠିକ କରି। ଆବେ ଏଇଟା କଣ ଲେଖିଲୁ? ମାଛକୁ କଣ କହନ୍ତି ଜାଣିନୁ? ମାଛକୁ ଲେଖିଛୁ ମଦର 6। ଆରେ ମା ମାନେ ତ ମଦର, 6 ମାନେ ତ 6। ଆରେ ଏଇଟା ତ ଗଜ ମୂର୍ଖଟା। ମୁଁ ଭାବୁଥିଲି ପିଲାଟା ଭଲ ପାଠ ପଢୁଛି। ଜାଣିଲେ ସାର୍, କାଠିଆ ଆଉ ବାଙ୍ଗେରା ଫୋନରୁ ଦେଖିକି ଉତ୍ତର ଦଉଥିଲେ। ଆରେ ବାଙ୍ଗେରା ଏଇଠିକି ଆଇଲୁ।
अरे फोन नहीं स्कूल आसुच फोन देखिकी भी ठीक से उत्तर दे पारुन नहीं अरे तो दे तार बा इंटरनेट तरीगला काली राति हनी सिंह जो नुआ गीत आसी डिजाइनर ताकू देखिकी सबू इंटरनेट आई चुप खाली फाजलामी एगुड़ा सब जे भल जानिच जा जाइकी बाहर चौकी स्कूल सरिला पर्यंत चौकी बऊ बऊ नहीं बुझिलु भांगेरा दो दिन थकालु थकालु कहीं बुझी मुआ देखिली तेई दिन हम दिनटा पूरा बेकार हाँ रे सांग आज मु आसिला बेले बाटेरे बणी देखिथिली बुझिलु मेघा ए टोका दीटा केबे चौकी रे बसिबार मजा जानिलेनी काईकी किलो सब बेले तो निजे स्कूल रे चौकी हेले आ चौकी रे बसिबे केते बेले हाँ हाँ घरे भी आंको चौकी दरकार हेउ नथिबो ए माने तो निजे चौकी आओ हम हलचल सोसाइटी एठी सबु बेले धमाल हलचल धमाल सबु बेले हलचल मस्ती धमाल एटा हम हलचल सोसाइटी एठी सबु बेले धमाल।